ବ୍ରହ୍ମପୁର ବନଖଣ୍ଡ ଅଫିସ ପରିସରରେ ମଙ୍ଗଳବାର ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଏବଂ ଆଞ୍ଚଳିକ ବିକାଶ ପରିଷଦ ଗୁଣ୍ଠବନ୍ଧ ସହଯୋଗରେ ଅନୁଷ୍ଠିତ ସଭାରେ ବନଖଣ୍ଡ ଅଧିକାରୀ ଆଶିଷ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବୃକ୍ଷ ବନ୍ଧୁ ତଥା ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଯୋଗଦେଇ ବିଲୁପ୍ତ ହେବାକୁ ଯାଉଥିବା ଘରଚଟିଆମାନଙ୍କର ସୁରକ୍ଷା ପାଇଁ ଏବଂ ବଂଶବୃଦ୍ଧି ସକାଶେ ମହାନଗରରେ କୃତ୍ରିମ ବ୍ରସା ପ୍ରସ୍ତୁତ କରି ବିଭିନ୍ନ ଗଛରେ ରଖିବା ପାଇଁ ପ୍ରତିଶ୍ରତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ଯୋଗଦେଇ ଆମ ଐତିହ୍ୟ ସଂସ୍କୃତି ଓ ସାମାଜିକ ଚଳଣୀ ସହ ସମ୍ପର୍କ ଥିବା ପ୍ରାଣୀ ଇତ୍ୟାଦି କମିବାରେ ଲାଗିଛି ବୋଲି କହିବା ସହ ଏହାର ସୁରକ୍ଷା ପାଇଁ ସ୍କୁଲ ମାଧ୍ୟମରେ ଇକୋ କ୍ଲବ ଗଠନ କରାଯାଇଥିବା କହିଥିଲେ। ମୁଖ୍ୟ ବକ୍ତା ଭାବେ ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ସୁଧୀର ରାଉତ ଯୋଗଦେଇ ଘରଚଟିଆର ଆବଶ୍ୟକତା ନେଇ ଆଲୋକପାତ କରିଥିଲେ। ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ରେଞ୍ଜ ଅଫିସର ଏ ରାଜାରାଓ ସୁବୁଦ୍ଧି, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ଇକୋ କ୍ଲବ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଚଟିଆ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଦ୍ୱାରା ବାଲୁକା କଳା ଘରଚଟିଆ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଏକ ସଚେତନତା ର୍ୟାଲି ବାହାରି ଅଞ୍ଚଳ ପରିକ୍ରମା କରିଥିଲା। ବନପାଳ ରାଜୀବ ପାତ୍ର, ଦିଗମ୍ବର ପାତ୍ରଙ୍କ ସମେତ ବହୁ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଶେଷରେ ସହକାରୀ ବନ ସଂରକ୍ଷକ ବିରଞ୍ଚି ନାରାୟଣ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଆମର ଗଞ୍ଜାମ ଅଞ୍ଚଳ ପ୍ରତ୍ୟେକ ଏରିଆରେ ଗଛ ଲଗାଇ ତ ଏ ଯୋଉ ଫିଡିଂ ବଟଲ ଅଛି ଗୋଟେ ଗୋଟେ ତାପରେ ଆମେ ଯେତେବେଳେ ଅଞ୍ଚଳରେ ଯୋଉ